दीपक जी स्टार्ट कर लीजिए, रिकॉर्डिंग हो रहा है। आपको पासवर्ड याद है क्या? क्या पासवर्ड था पत्री जी? जी @123 शायद था। हाँ, जी @123। पी कैपिटल। हाँ, ठीक है फिर। पत्रिची पी कैपिटल पत्रिची @12। इसमें हुआ क्या ना? एक्चुअली आज दूसरा अकाउंट से कर रही हूँ तो मेरे से भी पासवर्ड मांग रहा है। हो जाता है, आज क्यों नहीं हो रहा है? अच्छा, आप ये- एक बार दूसरा पासवर्ड दे के देखिए। वो जो इप्सा जी का जो है ना, वो वाला Zoom @0000। नहीं नहीं, वो सब ठीक है। हाँ, ठीक है। मैं एक काम करता हूँ, मैं रिकॉर्डिंग कर देता हूँ, बाद में देख। रिकॉर्डिंग हो रहा है, रिकॉर्डिंग हो रहा है, आप स्टार्ट कर लीजिए। ठीक है। ओके, हम्म, थैंक यू। ସମସ୍ତଙ୍କୁ ନମସ୍କାର। ଆଜି ସକାଳର ଆରମ୍ଭ କରିବା ଆନାପାନସତି ଧ୍ୟାନ। ସୁଖାସନରେ ବସିଯିବା। ଚେୟାର ବା ସୋଫାରେ ଯଦି ବସିଥିବା ତାହେଲେ ଗୋଡ଼କୁ ଲମ୍ବେଇ ବ୍ରସ୍ କରିନେବା। ଚଷମା ପିନ୍ଧିଥିଲେ ଚଷମା କାଢ଼ି ରଖିନେବା। ଦୁଇ ହାତର ଅଙ୍ଗୁଳିକୁ ପରସ୍ପର ମଧ୍ୟରେ ଛନ୍ଦି ଦେଇ କୋଳ ଉପରେ ରଖିବା ଏବଂ ଆଖି ବନ୍ଦ କରିନେବା। ଧ୍ୟାନ କରିବା ସମୟରେ କୌଣସି ବ୍ୟକ୍ତି ବିଶେଷ କିମ୍ବା ଦେବାଦେବୀଙ୍କର ପ୍ରତିମା ବିଷୟରେ ଚିନ୍ତା କରିବା ନାହିଁ। କୌଣସି ପ୍ରକାର ମନ୍ତ୍ର ଜପ କରିବା ନାହିଁ। କେବଳ ଆମର ସାଧାରଣ ଶ୍ୱାସର ଗତିକୁ ଅନୁଧ୍ୟାନ କରିବା।
ବାହାରୁ ଭିତରକୁ ଯାଉଥିବା ଶ୍ୱାସ ଏବଂ ଭିତରୁ ବାହାରକୁ ଆସୁଥିବା ଶ୍ୱାସ। ପ୍ରଥମରୁ ଆମେ ଅନୁଭବ କରିପାରିବା ଆମର ଶ୍ୱାସ ନାସିକାଗ୍ରରୁ ନାଭି ପର୍ଯ୍ୟନ୍ତ ଯିବା ଆସିବା କରୁଅଛି। ଯେତେବେଳେ ଆମେ ଧ୍ୟାନରେ ଗଭୀର ସ୍ଥିତି ଆଡ଼କୁ ଅଗ୍ରସର ହେବା, ସେତେବେଳେ ଆମେ ଲକ୍ଷ୍ୟ କରିବା ଆମର ଶ୍ୱାସ ନାସିକାଗ୍ରରୁ ହୃଦୟ ଚକ୍ର ପର୍ଯ୍ୟନ୍ତ ଏବଂ ତାପରେ ନାସିକାଗ୍ରରୁ ବିଶୁଦ୍ଧ ଚକ୍ର ପର୍ଯ୍ୟନ୍ତ ଏବଂ ଶେଷରେ ନାସିକାଗ୍ରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଯିବା ଆସିବା କରୁଅଛି। ଯେତେବେଳେ ଆମେ ନାସିକାଗ୍ରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଶ୍ୱାସର ଗତିକୁ ଲକ୍ଷ୍ୟ କରିବା, ସେହି ସମୟରେ ଆମେ ନିଶ୍ଚଳ ସ୍ଥିତିରେ ପହଞ୍ଚିଯିବା ଏବଂ ନିଶ୍ଚଳ ସ୍ଥିତି ବା ଶୂନ୍ୟ ସ୍ଥିତିରେ ଆମର ଶରୀର ମଧ୍ୟକୁ ବ୍ରହ୍ମରନ୍ଧ୍ର ଦେଇ ଅସୀମ ଅନନ୍ତ ବିଶ୍ୱଶକ୍ତି ଅବାରିତ ଭାବରେ ପ୍ରବେଶ କରିଥାଏ ଏବଂ ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହୋଇଥାଏ। ବାହାରୁ ଭିତରକୁ ଯାଉଥିବା ଶ୍ୱାସ ଏବଂ ଭିତରୁ ବାହାରକୁ ଆସୁଥିବା ଶ୍ୱାସ।
Last 5 minutes. Last 2 minutes. सूक्ष्म जगतରୁ ସ୍ଥୂଳ ଜଗତକୁ ଫେରି ଆସିବା। ଧୀରେ ଧୀରେ ନିଜର ଅବସ୍ଥାନ ପ୍ରତି ସଚେତ ହୋଇଯିବା। ପାଦ ଏବଂ ହାତର ଅଙ୍ଗୁଳି ଗୁଡ଼ିକୁ ଟିକେ ଟିକେ ବ୍ୟବହାର କରାଇବା। Last 10 seconds.
ଦୁଇ ହାତର ପାପୁଲିକୁ ନେଇ ଆଖି ଉପରେ ରଖିବା। 5 4 3 2 1 0। ସୁନ୍ଦର ହସ ପାପୁଲି ଭିତରେ ଆମେ ଆଖି ଖୋଲିବା ଏବଂ ଆଖି ଉପରୁ ହାତକୁ କାଢି ନେବା। ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଆଜି ଆମେ ସ୍ୱାଧ୍ୟାୟରେ କର୍ମ ଆଉ ରିଇନକାର୍ନେସନ ଏଇ ବହିର ସ୍ୱାଧ୍ୟାୟ କରିବା। ପତ୍ରିସା ତାଙ୍କର ଯୋଉ ସ୍ପିରିଚୁଆଲ ବୁକ୍ ସବୁ ପ୍ରେସକ୍ରାଇବ କରିଛନ୍ତି, ସେ ବହି ଗୁଡାକ ସମସ୍ତେ ପଢିବା ଆବଶ୍ୟକ କହିଛନ୍ତି। ତା ଭିତରୁ ଏଇ ବହିଟି ଅନ୍ୟତମ। ବହିଟିକୁ ଲେଖିଛନ୍ତି ଏଲିଜାବେଥ କ୍ଲେୟାର ପ୍ରଫେଟ ଏବଂ ଏଥିରେ ମ୍ୟାକ୍ସିମମ୍ ଯୋଉ ଅଛି କଣ୍ଟେଣ୍ଟସ୍ ଯାହା ଅଛି ତାହା ସବୁ ଆମର ଅଧିକାଂଶ ସେଥିରୁ ବାଇବେଲରୁ ଉଦ୍ଧୃତ କରାଯାଇଛି ଏବଂ ଆଉ କିଛି ଅଂଶ ଯାହାକି ସେ ବର୍ଣ୍ଣନା କରିଛନ୍ତି, ଯେପରିକି ଆମର ଓଶୋ କହିଛନ୍ତି ଯେ ରିବାର୍ଥ ପୁନର୍ଜନ୍ମ ବିଷୟରେ, ରିଇନକାର୍ନେସନ ବିଷୟରେ ଯାହା ବି କିଛି ବର୍ଣ୍ଣନା କରାଯାଇଛି ୱେଷ୍ଟର୍ଣ୍ଣ ଫିଲୋସଫର ମାନଙ୍କ ଦ୍ୱାରା, ସେ ସବୁ ଆମର ଭାରତୀୟ ସଂସ୍କୃତିରୁ ସେମାନେ ଦେଇଛନ୍ତି। ଆଉ ବର୍ତ୍ତମାନର ଯୋଉ ବାଇବେଲ ଅଛି, ଯୋଉଟା ପ୍ରଚଳିତ ଅଛି, ସେଥିରେ ଆମର ପୁନର୍ଜନ୍ମ ବିଷୟରେ କିଛି ବି ବର୍ଣ୍ଣନା କରାଯାଇ ନାହିଁ। କାହିଁକି ନା କିଛି ବ୍ୟକ୍ତି ଥିଲେ ଯୋଉମାନେ ଧର୍ମଯାଜକ ଥିଲେ, ଯୋଉମାନେ କି ରିବାର୍ଥ ବା ପୁନର୍ଜନ୍ମକୁ ଆକ୍ସେପ୍ଟ କରୁନଥିଲେ ଏବଂ ସେମାନେ ସେଇ ସମୟରେ ବାଇବେଲରୁ ପୁନର୍ଜନ୍ମ ବିଷୟ ସମ୍ବନ୍ଧୀୟ ଯାହା କିଛି ବି ଥିଲା ସେ ସବୁକୁ ସେମାନେ କାଢି ନେଇଥିଲେ। ନୂତନ ବାଇବେଲ ଯାହା ସେମାନେ ପ୍ରଚଳିତ କରିଥିଲେ, ସେଥିରେ ରିବାର୍ଥ ଉପରେ କୌଣସି ରିଇନକାର୍ନେସନ ଉପରେ କୌଣସି ବି ବର୍ଣ୍ଣନା ନଥିଲା। ତ ଏଇ ଯୋଉ ପୁନର୍ଜନ୍ମ ଆଉ କର୍ମ, ତା ଉପରେ ଯାହା କିଛି ବି ବର୍ଣ୍ଣନା କରାଯାଇଅଛି ଏହି ବହିରେ, ସେ ସବୁ ଯଦି ଆମେ କହିବା ଯେ ସେମାନେ ଆମର ଭାରତୀୟ ସଂସ୍କୃତିରୁ ସେ ସବୁକୁ ଗ୍ରହଣ କରିଛନ୍ତି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯୋଉ ବହିଟି ଅଛି, ଏଇ ବହିରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ବହିଟି 4ଟି ପାର୍ଟରେ ସେ ବିଭକ୍ତ କରିଛନ୍ତି। ପ୍ରଥମ ପାର୍ଟରେ ସେ ଦେଇଛନ୍ତି କାର୍ମିକ ଟ୍ରୁଥ୍ସ, କର୍ମ ସମ୍ବନ୍ଧୀୟ ସମସ୍ତ ସତ୍ୟ ଘଟଣା, ଏବଂ ଏଥିରେ ଯୋଉ ଆମର ୟୁନିଭର୍ସାଲ ଲ ଅଛି, ଲ ଅଫ ଆକ୍ସନ କୁହନ୍ତୁ, ଲ ଅଫ ଆବଣ୍ଡାନ୍ସ କୁହନ୍ତୁ, ଲ ଅଫ ଲଭ୍ କୁହନ୍ତୁ, ତ ଏଇ ସବୁ ଜିନିଷ ମଧ୍ୟରୁ ଲ ଅଫ ଲଭ୍ କୁ ସେ ଲ ଅଫ କର୍ମ ସହିତ ମିଶେଇ ବର୍ଣ୍ଣନା କରିଛନ୍ତି। କାହିଁକି ନା ତାଙ୍କର ମତରେ ଲ ଅଫ କର୍ମ ସବୁବେଳେ ଆମର ଲ ଅଫ ଲଭ୍ ସହିତ ମିଶିକି ରହିଥାଏ। କାହିଁକି ନା କର୍ମ ଆମେ ସେମାନଙ୍କ ପାଇଁ, ସେମାନଙ୍କ ସହିତ, ସେମାନଙ୍କ ବିଷୟରେ ଆମେ କରିଥାଉ ଯୋଉମାନେ ଆମର ଅତି ପରିଚିତ ଅଟନ୍ତି, ଯୋଉମାନେ ଆମର ଅତି ନିକଟତର ସମ୍ପର୍କୀୟ ଅଟନ୍ତି, ସେମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ଅଧିକାଂଶ କର୍ମ ଆମର କରିଥାଉ। ତେଣୁ ସେଥିପାଇଁ ସେ କହିଛନ୍ତି ଯେ ଲ ଅଫ ଲଭ୍ ଆଉ ଲ ଅଫ କର୍ମ, ଏଇ ଦିଟା ଯାକ ବହୁତ ମାନେ ଜଡ଼ିତ, ପରସ୍ପର ସହିତ ଜଡ଼ିତ। ଏବଂ ଯୋଉ ବିଲିଫ ସିଷ୍ଟମ ଆମର ଅଛି ଯେ ଆମେ ଭଲ କାମ କଲେ
ଯେମିତି ସ୍ୱର୍ଗକୁ ଯିବା ଆଉ ଖରାପ କାମ କଲେ ନରକକୁ ଯିବା। ତ ଏଇ ସବୁ ବିଷୟରେ ସିଏ ବର୍ଣ୍ଣନା କରିଛନ୍ତି ଯେ କିପରି ଆମେ ଆମର ପରିଚିତ ଆମର ଯୋଉ ସାମାଜିକ ଚାଲିଚଳନରେ ଯୋଉମାନେ ଆମ ସହିତ ମିଶୁଛନ୍ତି ସେମାନଙ୍କ ସହିତ ଅ, ଆମର ବ୍ୟବହାର ସେମାନଙ୍କ ପ୍ରତି ଆମର ଧାରଣା ଆମର ବିଲିଫ ସିଷ୍ଟମ ଏ ସବୁକୁ ନେଇକି ଆମେ ଅ, କରୁଛୁ ଆମେ ଆମର କର୍ମକୁ ତିଆରି କରୁଛେ। ତାପରେ ଏଇ ଯୋଉ ଅଧ୍ୟାୟରେ ଏଇ ଭାଗରେ ସେମାନେ ବାଇବେଲରେ କର୍ମ ବିଷୟରେ କଣ ବର୍ଣ୍ଣନା କରାଯାଇଛି ସେ ବିଷୟ ଅ, ଲେଖିଛନ୍ତି ସେ ବିଷୟ ଜଣେଇଛନ୍ତି। ଏବଂ ଜେସସ୍ ଖ୍ରୀଷ୍ଟ ମଧ୍ୟ ତାଙ୍କର ସେଇଟା ଗୋଟେ ପୁନର୍ଜନ୍ମ ରିଇନକାର୍ନେସନ ନା ଅ, ଆଉ କିଛି ସେ ବିଷୟରେ ମଧ୍ୟ ସେ ଏଠି ବର୍ଣ୍ଣନା କରିଛନ୍ତି। ତାପରେ ସେ କହିଛନ୍ତି ଯେ ଯୋଉ ଜେସସ୍ ଖ୍ରାଇଷ୍ଟ ଏଇ ଯୋଉ ପୁନର୍ଜନ୍ମ ବା ରିଇନକାର୍ନେସନ ବା କର୍ମ ବିଷୟରେ ଯାହା କିଛି ବି କହିଛନ୍ତି ସେ ସବୁ କିପରି ଆମର ପୂର୍ବ ପୃଥିବୀ ସହିତ କିପରି ସମ୍ପୃକ୍ତ ଅଛି ପୂର୍ବ ଯାହାକୁ ଆମେ କହିବା ଯେ ଭାରତୀୟ ସଂସ୍କୃତି ସହିତ କିପରି ସଂଶ୍ଳିଷ୍ଟ ଅଛି ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ଯୋଉଟା କି ଆମର ଓଷ ମଧ୍ୟ କହିଛନ୍ତି ଯେ ଜେସସ୍ ଖ୍ରୀଷ୍ଟ ତାଙ୍କର ବାଲ୍ୟ ଅବସ୍ଥାରେ ଯେତେବେଳେ ଅତିକ୍ରମ କରିଥିଲେ ସେଇ ସମୟରେ 12 ବର୍ଷ ବୟସରୁ ପାଖାପାଖି 29 ବର୍ଷ ବୟସ ପର୍ଯ୍ୟନ୍ତ ସେ ଆସିକି ଆମର ଏଇଠି ଭାରତରେ ତାଙ୍କର ବିଭିନ୍ନ ସାଧୁ ସନ୍ଥଙ୍କ ସହିତ ମିଶିଥିଲେ ଏବଂ ସେମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଆଉ ସେଇ ସବୁ ଶିକ୍ଷାକୁ ସେ ନେଇକି ସେଠି ପ୍ରଚାର କରୁଥିଲେ ଆଉ ୱେଷ୍ଟର୍ଣ୍ଣ ୱାର୍ଲଡରେ। ତ ସେଥିପାଇଁ ଆମର ଏଠାର ଯୋଉ ସଂସ୍କୃତିର ଯୋଉ ଛାପ ସେଇ ଛାପ ଆମକୁ ଖ୍ରୀଷ୍ଟ ଧର୍ମରେ ଦେଖିବାକୁ ମିଳିଥାଏ। ତ ସେଇପରି ଯାହା ଯାହା ସବୁ ପ୍ରମାଣ ରହିଛି ସେ ସବୁ ପ୍ରମାଣ ବିଷୟରେ ମଧ୍ୟ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ତାପରେ ଆଉ କିପରି ଆମର ଯୋଉ ବିଶ୍ୱ ଶକ୍ତି ବା ଆମର କସ୍ମିକ ଏନର୍ଜି କିପରି ଆମର ଜୀବନ ସହିତ ସଂଶ୍ଳିଷ୍ଟ ଅଛି କିପରି ତାହା ଦ୍ୱାରା ଆମେ ଆମର ଉନ୍ନତି କରିପାରୁଅଛେ ସେ ବିଷୟରେ ମଧ୍ୟ କିଛିଟା ବର୍ଣ୍ଣନା କରାଯାଇଛି। ଆଉ ଶେଷ ଭାଗରେ ଏହାର ସେ ବର୍ଣ୍ଣନା କରିଛନ୍ତି କିପରି ଆମକୁ କର୍ମର ଫଳ ମିଳିଥାଏ ଏବଂ ପ୍ରତ୍ୟେକ ଯୋଉ ଆମର ସଫରିଂ ରହିଛି ପ୍ରତ୍ୟେକ ଯୋଉ ମିଜେରି ରହିଛି ଯୋଉ ଦୁଃଖ ରହିଛି ଯୋଉ ସନ୍ତାପ ରହିଛି ତାର ମୂଳ କାରଣ କଣ ସେ ବିଷୟରେ ମଧ୍ୟ ଏଇଥିରେ ବର୍ଣ୍ଣନା ସେହିପରି ଦ୍ୱିତୀୟ ଅଧ୍ୟାୟ ଯୋଉଟା ଅଛି ଦ୍ୱିତୀୟ ଭାଗ ସେଇ ଦ୍ୱିତୀୟ ଭାଗରେ ବର୍ଣ୍ଣନା କରାଯାଇଛି କାର୍ମିକ ଥ୍ରେଡ୍ସ ବିଷୟରେ। ଅର୍ଥାତ୍ କର୍ମର ସାଇକେଲ କେମିତି କେମିତି କର୍ମର ଚକ୍ର ଆମର ଘୁରି ବୁଲୁଛି ଏବଂ ବିଭିନ୍ନ ପ୍ରକାର କର୍ମ ଯେମିତି ଆମେ କହିବା ଯେ ଗ୍ରୁପ କର୍ମ ଆଉ ବା ଆମେ କହିବା ଆମର ଫ୍ୟାମିଲି କର୍ମ ଏସବୁ ଜିନିଷ ପରିବାର ସହିତ କେମିତି ଆମର ରହୁଛି ଗ୍ରୁପ କର୍ମ କେମିତି ରହୁଛି ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ତା ସହିତ ସେ ଏଠି ଲାଇଫ ବିଟୁଇନ୍ ଲାଇଫ ବିଷୟରେ ମଧ୍ୟ କିଛି ବର୍ଣ୍ଣନା କରିଛନ୍ତି ଏବଂ କର୍ମ ଆଉ ଆଡାପସନ ଯୋଉ ଆମର ରହୁଛି ଯେ କଣ ଆମେ ଆକ୍ୱାର କରୁଛେ କଣ ସବୁ ଆମେ ଗ୍ରହଣ କରୁଛେ ସୋସାଇଟିରୁ ଏବଂ ତା ଦ୍ୱାରା କିପରି ଆମେ କର୍ମ ବନ୍ଧନରେ ବାନ୍ଧି ହେଇଯାଉଛେ ଆମର ସୋଲମେଟ ବା ଆମର ଯିଏ ସାଥୀ ରହୁଛି ଜୀବନ ସାଥୀ ରହୁଛନ୍ତି ତାଙ୍କ ସହିତ ଆମେ କଣ କେମିତି ଆସୋସିଏଟ ହଉଛେ କେମିତି କର୍ମରେ ବାନ୍ଧି ହଉଛେ ଯୋଉମାନେ ଜାଁଳା ହୋଇ ଜନ୍ମ ହୁଅନ୍ତି ସେମାନଙ୍କର ମଧ୍ୟ କର୍ମ ବିଷୟରେ ଏବଂ ଆମର ଡିଫରେଣ୍ଟ ଲେଭେଲରେ ଆମେ ଯୋଉମାନଙ୍କ ସହିତ ମିଶୁଛେ ଯେପରି ଆମେ ସମସ୍ତେ ବର୍ତ୍ତମାନ ଧ୍ୟାନୀ ପରିବାର ଏଇ ଧ୍ୟାନୀ ପରିବାରରେ ଆମେ କେହି କାହାକୁ ଜାଣିନଥିଲେ କିନ୍ତୁ ଏଠି ଧ୍ୟାନକୁ ଆସିବା ପରେ ଆମେ ଗୋଟେ ପରିବାର ହୋଇଯାଇଅଛେ। ତ ଆମର କିଛି ନା କିଛି ଆମର କୌଣସି ନା କୌଣସି ଜନ୍ମରେ ପରସ୍ପର ସହିତ କିଛି ନା କିଛି ଆମର ସମ୍ପର୍କ ନିଶ୍ଚିତ ଭାବରେ ରହିଥିବ। ତେଣୁ ଏସବୁ ଜିନିଷ ମଧ୍ୟ ଆମେ କହିବା ଯେ
द्वितीय अध्याय सब वर्णना करा जाई अछि एवं तृतीय अध्याय जोटा होची सबुठारु कहबी सबुठारु जरूरी बा इम्पोर्टान्ट अध्याय सेटा हला हमर कार्मिक ट्रैप्स केमिति आमे कर्मर बंधन भितर फसी जाउछे ताहाकू एई तृतीय अध्याय वर्णना करा जायछि एवं तृतीय अध्याय कुहा जाय अछि जे कर्मटा गोटे भाग्य नुह भाग्य दोषर आमे कर्म करू नाही कर्म କରିବା ନ କରିବା ଆମ ଉପରେ डिपेंड करे आमे गोटे कर्म करी आमे से बंधन में बांधी हबा कि आमे से कर्म को करबानी आमर इच्छा अनुसार आमे ताको परिवर्तन करबा ए सब जिंस आम उपरे डिपेंड करूची तेणु ता मध्य आमर एई तृतीय जो अध्याय अछि सेतरे वर्णना करा जाय अछि तापरे एथि जेपरी आमे कहबा जे बहुत समय आमे चिंता करछे जे आम सहित न्याय हेउ नै अन्याय हेउछि एवं समय समय आमे मध्ये चिंता करछे जे सब जिंस आमको कर्मर फल हिसाब रे मिलुछि आमे बहुत किछि खराब काम करछे बहुत किछि भल काम करछे सेतपय भल फल बा खराब फल मिलुछि तो ए सब विषय रे हमर एथि वर्णना करा जाय अछि एवं एही अध्याय रे वर्णना कराଯାଇଛି जे आमर जो आत्मा सबु बेले आमर उच्चतर पथरे अग्रगति होइଥାଏ केवल एवं केवल यदि आमे आमर जीवन को यदि आमे आत्महत्या आमे करूछे ताहले केवल आमे रही जाउछे गोटे स्टैंड स्टिल हेकि बा पछकू हटि जाउछे नहेले समस्त क्षेत्र रे हमर आत्मा सबुले प्रगति मुखा होइଥାଏ कौनसी क्षेत्र रे एमति नुह जे हाँ एई जन्म रे मु किछ खराब काम कली आर जन्म रे कौनसी पशु हेकि जन्म हेबी काहेकि ना हमर जो एनिमल वर्ल्ड से एनिमल वर्ल्ड रो आमे सेई वर्ल्ड रो अनुभूति सब नहीं सारिके आमे आसीचे ह्यूमन वर्ल्ड तेणु ह्यूमन वर्ल्ड रे आमे पुन थरे सेई वर्ल्ड को फेरी जिबा नाही किंतु जदि आमे आत्महत्या करी कौनसी विशेष कर्म करिबा ताहले आमे हमर प्रगति निश्चित भाव रे पछे जीव चतुर्थ अध्याय चतुर्थ अध्याय रे आमे केमिति कार्मिक ट्रांसफॉर्मेशन केमिति कर परिबा केमिति आमे हमर जो गोल रही हमर जो आत्मा रही आत्मार जो गंतव्य पथ रही किपरि सुगम कर परिबा किपरि आमे डिफरेंट डिफरेंट चैनल्स खोली परिबा हम जीवन में किपरि आमे आम जो सोसाइटी रे रहउछे जो समाज रे रहउछे जो अन्य आत्मा मान सहित आम रोचे से किपरि तांकर जो तांकर सहित आमर जहाँ सब कार्मिक बालांस अच्छी जहाँ सब आमर तांकर सहित कर्मर अवशेष रही जाइछि ताकू किपरि आमे शून्य कर परिबा से विषय रे एठी वर्णना कराଯାଇଛି किपरि आमे रिएक्शन देबा कौन सी प्रकार घटना को कौन सी प्रकार सिचुएशन को ता मध्ये वर्णना कराଯାଇଛି तापरे कर्म एवं साइकोलॉजी विषय रे मध्ये एठी वर्णना कराଯାଇଛି काहेकि ना देखंतु बहुत समय रे बहुत लोक एभरी भी करंती जे मोर काले किसी कर्म हो जिवो तेणु मु ए कामटा करिबि नाही भल होता सी जहाँ कर किंतु आमर जो आत्मार प्रथम कर्तव्य हूँ आमे प्रगति पथ आगे जावा एवं समस्त को साहाय्य करवा तेणु जदि आमे समस्त को साहाय्य न करि पारुछे ताहले मध्य आमर आत्मार अधोगति होता है आमर आत्मा प्रगति पथ आगे पारि न थाए तेणु एठी होउची जे आमे समस्त को स्नेह श्रद्धा एवं हृदय सहित समस्त जितेबाला करुणार सहित से समस्त सहित मिशा समस्त सहित व्यवहार करवा से आमर आत्मार प्रगति होता है तापरे होची जे भल कर्म जो आम करुचे से तार इफेक्ट कौन मिलूँ जिते खराब कम करुचे से आमको कौन आमर अधोगति होची से विषय
ଏଥିରେ ବର୍ଣ୍ଣନା କରାଯାଇଅଛି। ତାପରେ ଗୋଟେ ସୁନ୍ଦର ମ୍ୟାପ ଆକାରରେ ଆମକୁ ଏଠି ବୁଝାଯାଇଛି ଚତୁର୍ଥ ଅଧ୍ୟାୟରେ ଯେ କର୍ମକୁ ଆମେ କେମିତି ପ୍ରଗତି ପଥରେ ଆମ ହିସାବରେ ଆମେ କେମିତି ମାନିଫେଷ୍ଟ କରିପାରିବା। ଆଉ ଏଠି କର୍ମରେ ଆମର ହୃଦୟ ଏବଂ ହାତ, ଯାହାକୁ ଆମେ କହିବା ଯେ ହୃଦୟ ହେଉଛି ଆମେ ହୃଦୟର ସହିତ ଚିନ୍ତା କରୁଛେ କ'ଣ କରିବା କ'ଣ ନ କରିବା ଏସବୁ ଜିନିଷ, ଆଉ ହାତ ମାନେ ଯେଉଁଥିରେ ଆମେ କାମ କରୁଛେ, ତ ସେଥିରେ କେମିତି ଆମେ ୟାକୁ ଆଗକୁ ନେଇପାରିବା ସେ ସବୁ ବିଷୟରେ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଯୋଉ ଅଧ୍ୟାୟ ରହିଲା, ଏହି ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ମାନେ କହିପାରିବା ଯେ କିଛିଟା ପ୍ରୋସେସ ଆମର ଅଛି ଯାହା ଥ୍ରୁରେ କି ଆମେ ଟ୍ରାନ୍ସଫର୍ମେସନ କରିପାରିବା ଆମର ଆତ୍ମାର, ଆଉ ସେହି ସେହି ପ୍ରୋସେସ କରିବା ପାଇଁ କେତେ ଗୁଡ଼ିଏ ଆମର ଅଛି ଯାହାକୁ କହିବା ଆମେ ଯେ ଆଫର୍ମେସନ, ସେ ଆଫର୍ମେସନ ମଧ୍ୟ ଏଥିରେ ଅଛି। ସେ ଆଫର୍ମେସନ ଆମେ କେମିତି ଦେଇପାରିବା, କେମିତି ପ୍ରେୟାର କରିପାରିବା, କ'ଣ କ'ଣ କରିକି ଆମେ ଆଗକୁ ବଢ଼ିପାରିବା, ଆମର ଆତ୍ମାର ପ୍ରଗତି କରିପାରିବା, ସେ ବିଷୟରେ ମଧ୍ୟ ଏହି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏପରି 4ଟି ଅଧ୍ୟାୟ ଅଛି। এই 4ଟି ଅଧ୍ୟାୟ କୁ ମୁଁ 11 ଦିନ ଭିତରେ ତାକୁ ଶେଷ କରିବା ପାଇଁ ସଂକଳ୍ପ କରିଛି। ତେଣୁ ଏଠି ଗୋଟେ ରହିଯାଉଛି ଯେ କର୍ମ, କୋଉ କର୍ମ ଆମେ କରିବା ଦରକାର, କୋଉ କର୍ମ ଆମେ ନ କରିବା ଦରକାର। ତେଣୁ ଦେଖନ୍ତୁ, କର୍ମ ଯେତେବେଳେ ଆମେ କହୁଛେ, ଯଦି ଆମେ ଗୁଡ କର୍ମ କରୁଛେ ବା ବ୍ୟାଡ କର୍ମ କରୁଛେ, ଦୁଇଟା ଯାକ କର୍ମରେ ଆମେ କର୍ମ ବନ୍ଧନରେ ବାନ୍ଧି ହେଇକି ରହୁଛେ। ତେଣୁ ଗୁଡ କର୍ମ କରିବା ପରେ ମଧ୍ୟ ଏଠି ପ୍ରଶ୍ନ ଉଠିବ ଯେ ଗୁଡ କର୍ମ କଲେ କେମିତି ବାନ୍ଧି ହେଇକି ରହିବେ। ଆପଣ ଚିନ୍ତା କରନ୍ତୁ, ଧରନ୍ତୁ ମୋର କିଛି ଅସୁବିଧା ଅଛି, ଆପଣମାନେ ମୋତେ ସାହାଯ୍ୟ କରୁଛନ୍ତି, ତେଣୁ ଆପଣମାନେ ମୋତେ ଯେତେବେଳେ ସାହାଯ୍ୟ କଲେ, ମୁଁ ନିଶ୍ଚିତ ଭାବରେ ସେଇ ସାହାଯ୍ୟର ତାର କିଛି ପ୍ରତିଦାନ ମଧ୍ୟ ଦେବି। ତାକୁ ମୁଁ ସେଇ ସାହାଯ୍ୟକୁ ମୋର ଯୋଉ ଆପଣମାନଙ୍କର ସହିତ ବନ୍ଧନ ସୃଷ୍ଟି ହେଲା, ସେଇ ବନ୍ଧନକୁ ମୁଁ ସୁଝିବା ପାଇଁ ପୁଣି ଥରେ ଆପଣମାନଙ୍କୁ ଡାକିବି ନିଶ୍ଚୟ। ତେଣୁ এইଭଳି ଆମେ କ'ଣ କରୁଛେ ନା, ଭଲ କାମ କଲେ ମଧ୍ୟ ଆମେ କର୍ମବନ୍ଧନରେ ବାନ୍ଧି ହେଇଯାଉଛେ। କାହିଁକି ନା ସେଇ ଆତ୍ମାଟା, ଯୋଉ ଆତ୍ମା ପାଇଁ ଆମେ ଭଲ କାମ କରୁଛେ, ସେଇ ଆତ୍ମା ପୁଣି ମୁକ୍ତି କେମିତି ପାଇବ? ସେ ତ ବନ୍ଧନରେ ବାନ୍ଧି ହେଇକି ରହିଗଲା, ସେ ତ ସୁଝି ପାରିନି ତାର କର୍ମର ଫଳକୁ। ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡିବ? ଆମେ ଏଇଭଳି କାମ କରିବା ଉଚିତ ଯାହାଦ୍ୱାରା କି ଆମେ କୌଣସି ପ୍ରକାର କର୍ମ ବନ୍ଧନରେ ବାନ୍ଧି ହେବା ନାହିଁ, ଏବଂ ତାହା ସେଇ ପ୍ରକାର କର୍ମ ହେଉଛି ନିଷ୍କାମ କର୍ମ। ବର୍ତ୍ତମାନ ପ୍ରଶ୍ନ ଉଠିବ ଯେ ଏଇ ନିଷ୍କାମ କର୍ମ କ'ଣ? ନିଷ୍କାମ କର୍ମ କରିବା କେମିତି କରିବା, ଆଉ କୋଉ ପ୍ରକାର କରିବା? ଆପଣ ଦେଖନ୍ତୁ, ଯେକୌଣସି ଭଲ କାମ ଆପଣ କରୁଛନ୍ତି, ଧରନ୍ତୁ ଆପଣ ଯେତେବେଳେ କୌଣସି ନା କୌଣସି ବ୍ୟକ୍ତି ବିଶେଷକୁ ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ବ୍ୟକ୍ତି ବିଶେଷଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି, ଆପଣ ସେତେବେଳେ କେବଳ ସେଇ ବ୍ୟକ୍ତି ବିଶେଷ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ସେଥିରେ କ'ଣ ହଉଛି, ଆପଣ ପର୍ଟିକୁଲାର ଆତ୍ମା, ପର୍ଟିକୁଲାର ଜୀବନ ସହିତ ଆପଣ ଆସୋସିଏଟେଡ ହଉଛନ୍ତି, ଏବଂ ଆପଣଙ୍କ ମନରେ ସଦାସର୍ବଦା ରହୁଛି ଯେ ମୁଁ କିପରି ସେଇ ବ୍ୟକ୍ତି ଜଣଙ୍କର ଉନ୍ନତି କରିବି। କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ଇଣ୍ଟେନସନକୁ ବଦଳେଇ ଦେବେ, ଅର୍ଥାତ୍ ଆପଣ ଚିନ୍ତା କରିବେ ଯେ ମୁଁ ଏଇପରି ଯେତେ ବ୍ୟକ୍ତି ଅଛନ୍ତି, ଯେତେ ଲୋକ ଅଛନ୍ତି, ଯେତେ ଆତ୍ମା ଅଛନ୍ତି, ସେ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମୁଁ ଚେଷ୍ଟା କରିବି, ଏବଂ ମୁଁ ଯୋଉ ମଙ୍ଗଳ କରୁଛି ସେଇ ବ୍ୟକ୍ତି ତାହାର ପ୍ରତିଦାନ ଅନ୍ୟମାନଙ୍କର ମଙ୍ଗଳ କରିକି ଦେବେ, ଏବଂ ମୋ ଦ୍ୱାରା ତାଙ୍କୁ ସାହାଯ୍ୟ କରିବା ପାଇଁ ଯୋଉ ବିଶ୍ୱ ଶକ୍ତିର ନିର୍ଦ୍ଦେଶ ଅଛି, ଭଗବାନଙ୍କର ନିର୍ଦ୍ଦେଶ ଅଛି, ସେତେବେଳେ ଆପଣ ସେଇ ଯୋଉ କର୍ମିକ ସାଇକେଲରୁ ବାହାରି ଆସିପାରିବେ। ଆପଣଙ୍କର ସେଇ କର୍ମଟା ନିଷ୍କାମ କର୍ମ ବୋଲି ଧରାଯିବ। ତେଣୁ ଆପଣ ସେଠି କ'ଣ କରୁଛନ୍ତି ନା, କୌଣସି ବ୍ୟକ୍ତି ବିଶେଷ ବିଷୟରେ ଚିନ୍ତା କରୁନାହାନ୍ତି, ଆପଣ ଗୋଟେ ସମାଜ, ଗୋଟେ ଗ୍ରୁପ ବିଷୟରେ ଚିନ୍ତା କରୁଛନ୍ତି, ସମସ୍ତଙ୍କ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ଯେତେବେଳେ ସମସ୍ତଙ୍କ ବିଷୟରେ ଆପଣ ଚିନ୍ତା କଲେ, ସେତେବେଳେ ଆପଣଙ୍କର ଆଉ କର୍ମ ବନ୍ଧନ ହେଲା ନାହିଁ। ସେହିପରି ଧରନ୍ତୁ ମୁଁ କହିବି
जे आपण जाउछन्ती आउ कौन से भल काम जाउछन्ती आपण भाबुछन्ती जे मु गले से ट्रेन टा पाइबे जदि टिके लेट थी ताले मो ट्रेन टा पाइबे तो से समय आपण कोन गले आपण अजाणतरे बहुत लोकंकर कर्म सहित आपण जोड़ी हे गले किपर जोड़ी हेले ना कहार किछि असुविधा थिबो कहार जल्दी पहुंचबार थिबो कहार काहाकू आउ जणे कि अपेक्षा करथिबे नेक्स्ट स्टेशन ने तेणु आपण से समस्तଙ୍କର जो भावना सेमानଙ୍କର जो धारणा सेमानଙ୍କର बिलीफ सिस्टम सेमानଙ୍କର कर्म उपरे आपण हस्तक्षेप कले छै किंतु आपण जदि सेपरि न भाबी आपण चिंता करिवे जे जदि मोर जीवारे अन्य मानकर किछि मंगल हेबो किछि ईश्वरीय निर्देश कार्यकारी हेबो ताहाले ट्रेन लेट हे जाइथिले मु ट्रेन टाको पाई परिबे तो एई भलिया केस रे आपनकर कोन हबो एई भलिया थॉट प्रोसेस जेतबे आपण रखिबे एई भलिया इंटेंशन जेतबे आपण रखिबे सेतबे कोन होउची ना आपण निज विषय चिंता करना दे आपण बहुत लोकन विषय चिंता करछन्ती आपण ईश्वरीय शक्ति विषय चिंता करछन्ती तेनु आपण एठारे जहा किछि भी करिवे सेथिरे आपण बांधी हेबे नाही कोनसी प्रकार काहे ना से समय कोन हबो ना जदि आपण चिंता कले जे जदि ईश्वरीय शक्तिर निर्देश अछि जदि मो द्वारा कहार किसी मंगल हेबार अछि जदि मोर एई पर्टिकुलर ट्रेन को धरिबा द्वारा जदि अन्य मानकर किछि बेनिफिट होबार अछि ताहाले मु ट्रेन को चढ़ी पारिबे तेणु आपण से कहा विषय चिंता कले केवल ईश्वर शक्ति विषय चिंता कले केवल अन्य मानकर बेनिफिट विषय चिंता कले तेणु आपनकर इंटेंशन रहिला जे अन्य मानकर उन्नति अन्य आत्मा मानकर उन्नति अन्य मानक विषय रे सेमानकर जीवन रे किछि परिवर्तन आनिबार चिंता तेणु एही परि चिंता जेतबे आपन मन रे आसिला सेतेबेले आपण समस्त प्रकार कर्म बंधन को एठी मुक्त होई गले तेणु जदि कहार थिबो किछि असुविधा ताहाले निश्चित भाबे तार भल पाइ भी हेतै पारे खराब पाइ भी हेतै पारे किंतु सेटा सेमानकर कर्म उपरे चली गला किंतु आपण के नुआ कर्म रे जोड़ी हेले नाही तेणु ए जो आमे कहबा जे कर्म बंधन केमिति काम करूची कर्म बंधन काम करूची आम उपरे आमर इंटेंशन को लेके आमे कोन इंटेंशन रखुजे जेतेबेले भी कोन जे कोनसी काम करछे सेतेबेले आमे कोन इंटेंशन रखुजे एठी कोनसी गोटे पर्टिकुलर ग्रुप विषय मध्ये आमे चिंता करिबा नै कि आमर फैमिली विषय आमे चिंता कर परिबा नै जे मो फैमिली एते लोक मते जगी बसने मो ट्रेन टा लेट हे जो मु चढ़ी पळे कहीं ना से ता द्वारा मध्ये आपण कहले ग्रुप कर्म क्रिएट कले आपण निज सहित आपनकर फैमिली मेंबर मानक पई मध्ये कर्म तयारी कर देले तेणु ग्रुप विषय मध्ये चिंता करिबे आपनकर गाँ लोक विषय चिंता करिवे आपण गोटे लार्जर पर्सपेक्टिव देखिए माने बहुत बड़ समाज विषय आपण चिंता करिवे तेणु जेतेबेले से भलिया चिंता करिवे सेतेबेले कौनसी प्रकार कर्म आपनकर हेबा नै एवं सेही प्रकार कर्म को निष्काम कर्म मध्ये कहा जाय थाय आउ कर्मिक कॉन्सिक्वेंसेस जहाँ कह जाए कर्मर फल यदि आम देखा तो तार फल अनुसार कर्म को दुई प्रकार भाग में विभक्त कर गोटे हूँ त्वरित कर्म तार माने त्वरित फल कर्मर त्वरित फल आ गोटे हूँ आपंकर जोटा आपंकर फ्री विल पर डिपेंड करे आप जब चाहिए ताले ताकू एबे करि परिबे एबे भोगी परिबे ताकू बैलेंस कर परिबे नहले आपण चाहिए ताकू पोस्टपोन कर दे परिबे पछरे ताकू भोगिबा पई आपण रखि दे परिबे जहा कि आपनकर पुणी संचित कर्म होई कि आगु आगु चल रहिला जारी रहिबो किंतु त्वरित फल हूँ कौन त्वरित फल को आपणकर कंट्रोल रे न थाए त्वरित फल तार कारण है त्वरित कर्म बा त्वरित फल से समय होता है जितेबाला आपण कौन सी गोटे काम कर जहाँकि गोटे बड़ ग्रुप बड़ सोसाइटी बड़ समाज को बा प्रकृति को बहुल भाव में आपंकर क्षति पहुंचाई तेणु से समय आपन को त्वरित कर्म फल मिलता है त्वरित फल मिलता है त्वरित फल हिसाब से जदि आम देखा आम कहीपर जे जो आप चिंता करेंगे अधिकांश समय आम कौन करे ना कि गोटे भावी नौचे जे ये जो लोक मान सब अच्छा समस्ते जदि मो कथा मानि जाते मुझे जहाँ कुछ मानते ताहले बहुत बढ़िया होता तेणु आप देखिए से भाया केस रे कौन हुए ना
ଆପଣଙ୍କର ସେଇ ଯୋଉ କାମ ପାଇଁ ଆପଣ ଭାବୁଛନ୍ତି ସେଇ କାମ ଅଧିକାଂଶ ସମୟରେ ସଫଳ ହୋଇନଥାଏ। ଏବଂ ତାର ମୂଳ କାରଣ ହେଲା ଯେ ଆପଣ ଚିନ୍ତା କଲେ ମୁଁ ଯାହା ଭାବୁଛି ତାହା ହିଁ ଠିକ ଏବଂ ସେଇ ଜିନିଷ ହେଇଯାଉ। ଯଦି ଆପଣ ଚିନ୍ତା କରିଥାନ୍ତେ ଯେ ଯାହା ମୋ ମନରେ ଆସିଛି, ଯାହା ଈଶ୍ୱରୀୟ ଶକ୍ତି ମତେ ଦେଇଛି, ଯାହା ଭଗବାନ ମତେ ଦେଇଛନ୍ତି, ତାହା ଯଦି ବହୁ ଲୋକଙ୍କର ଏଇ ସମାଜ ପାଇଁ ଯଦି ମଙ୍ଗଳମୟ ହେଇଥିବ, ତାହେଲେ କାର୍ଯ୍ୟକାରୀ ହେଇଯାଉ, ତାହେଲେ ଅଟୋମେଟିକ ସବୁ ଲୋକ ଆପଣ ସେଇ ଏକା ଜିନିଷ କହିଲେ କିନ୍ତୁ ଆପଣଙ୍କର ଯୋଉ ଇଣ୍ଟେନସନ ସେଟା ଅଲଗା ହେଇଗଲା। ତେଣୁ ଇଣ୍ଟେନସନ ଏଇଠି ହେଲା କଣ ନା ଯଦି ସମସ୍ତଙ୍କର ଭଲ ହବାର ଅଛି, ମଙ୍ଗଳ ହବାର ଅଛି, ତାହେଲେ ଯୋଉ କାମଟା ମୁଁ କରିବାକୁ ଯାଉଛି ସେଇ କାମ ପାଇଁ ସମସ୍ତେ ମତେ ସହଯୋଗ କରନ୍ତୁ ଏବଂ ସେଇ କାମଟା ହେଇଯାଉ। ତେଣୁ ସେତେବେଳେ ସମସ୍ତେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆପଣଙ୍କର ସେଇ କାମ ନିଶ୍ଚିତ ଭାବରେ ହେଇଯିବ। ଏବଂ ଏଠି ସେଠି ଆପଣଙ୍କୁ କୌଣସି ପ୍ରକାର କର୍ମ, ନା ଗ୍ରୁପ କର୍ମ, ନା ଫ୍ୟାମିଲି କର୍ମ, ନା ଇଣ୍ଡିଭିଜୁଆଲ କର୍ମ, କୌଣସି ପ୍ରକାର କର୍ମରେ ଆପଣ ବାନ୍ଧି ହେବେ ନାହିଁ। ତେଣୁ ଏହିପରି ବିଭିନ୍ନ ପ୍ରକାର ବର୍ଣ୍ଣନାକୁ ନେଇକି ଏ ବହିଟି ଅଛି। ଏ ବହିକୁ ଆମେ ଆସନ୍ତାକାଲି ଠାରୁ ପ୍ରଥମ ଅଧ୍ୟାୟରୁ ମୁଁ ବର୍ଣ୍ଣନା କରିବି ସ୍ୱାଧ୍ୟାୟରେ। ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଆମ ମାନଙ୍କ ପାଇଁ ଉପାଦେୟ ହେବ। ଆଉ ଯେହେତୁ ପତ୍ରିକା ଯୋଉ କେତେକ ବହି ଆମକୁ ପଢିବା ପାଇଁ କହିଛନ୍ତି, ତା ଭିତରୁ ଏଇ ବହିଟି ଅନ୍ୟତମ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଏଥିରେ ବେନିଫିଟ ହବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଏବଂ ଯଦି କାହାର କିଛି ଅନୁଭବ ବା କିଛି ପ୍ରଶ୍ନ ଅଛି ତାହେଲେ ଆପଣ ପଚାରି ପାରିବେ। ବୋଧହୁଏ କାହାର କିଛି ପ୍ରଶ୍ନ ନାହିଁ, ତ ଆଜିର ଅଧିବେଶନକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ନମସ୍କାର। ଆମେ ପୁଣି ଥରେ ଆସନ୍ତାକାଲି ସକାଳେ ଯୋଗଦେବା ଏବଂ ଏହି ବହିର ସ୍ୱାଧ୍ୟାୟରେ ଯୋଗ ଦେଇ ଆମେ ନିଜେ ବି କିଛି ଶିଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କିଛି ଶିଖେଇ ପାରିବା।